ଶୁଣିଲାନି ପ୍ରଶାସନ, ନିଜ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଏ ହେଉଛି ପିପିଲି ବ୍ଲକ ଜଗନ୍ନାଥପୁର ପଞ୍ଚାୟତରୁ ବାଙ୍କି ପୋଖରୀକୁ ସଂଯୋଗ କରୁଥିବା ରାସ୍ତା। ପଚିଶ ବର୍ଷ ପୂର୍ବରୁ ଏହି କେନାଲ ଉପରେ ପୋଲ ତିଆରି ହୋଇଛି ସତ, ହେଲେ ମରାମତି କରାଯାଇ ନାହିଁ, ଫଳରେ ବାଧ୍ୟ ହୋଇ ଉଭୟ ପାର୍ଶ୍ୱରେ ବାଲି ବସ୍ତା ଦେଇ ରାସ୍ତା ତିଆରି କଲେ ଗ୍ରାମବାସୀ। ଏହି ରାସ୍ତା ଉପରେ ପ୍ରାୟ 600 ଲୋକେ ନିର୍ଭର କରୁଛନ୍ତି। ମାତ୍ର ପ୍ରତିବର୍ଷ ବର୍ଷା ଦିନେ ଉଭୟ ପାର୍ଶ୍ୱର ରାସ୍ତା ଧୋଇଯିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଆଜ୍ଞା, ଆମର ଏଇ ବ୍ରିଜ ପାଇଁ ତ ବହୁତ ସମସ୍ୟା, ଆଉ ତାପରେ ଛୁଆପିଲା ପଢାପଢି କରିବାକୁ ଯାଇପାରୁନାହାନ୍ତି। ସରପଞ୍ଚକୁ ଯାହାକୁ କହିଲୁ ସେ ଆମ କଥା ଶୁଣିବାର ନାହାନ୍ତି, ଇଏ ଉପରେ ଆଖି ଦେଉନାହାନ୍ତି। ଆଉ ଆମେ ଦେଖିଲୁ ଆମେ ତ କାହାକୁ ପାଇଲୁନୁ, ଆମେ ସେଇଠୁ ଆମର ନିଜ ବାଟ ଆମେ ବାଛିଲୁ। ଆମେ ଗ୍ରାମବାସୀ ସମୟରେ ଡକାଡକି ହେଇକି ଆମେ କହିଲୁ କ'ଣ ଆମ ବାଟକୁ ଆମେ ଖରାପ କରିବା କି, ଆମେ ଆସ ଆମେ ସମସ୍ତେ ମିଶିମାସିକି ଆମ ବାଟକୁ ସୁବିଧା କରିବା। ଆମେ ଦେଖୁଛୁ ଆସିଲା ଦିନରୁ ଏମିତି ଭାଙ୍ଗି ଯାଉଛି, ଏମିତି ରେପ ତିଆରି ଦିଆହେଉଛି, ମାଟି କାଦୁଅ ଦେଇକି ଗଛ ଗଡ଼ ଦିଆ ହେଇକି ଯିବା ଆସିବା କରୁଛନ୍ତି। ମେଡିକାଲ ଫେଡିକାଲ ଯିବା ଗଲାବେଳେ ପିଲାମାନେ ଭାରି ହଇରାଣ ହେଉଛନ୍ତି, ଆଉ ଏମିତି ହଇରାଣ ହେବାରୁ ନଇଁ ବିଶାଳ କିଛି ସାହାଯ୍ୟ କରିବାରୁ କରୁଛନ୍ତି, ଆପଣ ଛୁଆ ଲାଗିକି ମାଟି ଫାଟି ଦେଇକି। ଆଉ ଦୀର୍ଘ ଦିନରୁ ଦାବି ହେଉଥିଲେ ମଧ୍ୟ ପ୍ରଶାସନ କିଛି ପଦକ୍ଷେପ ନ ନେବାରୁ ଜଣେ ସମାଜସେବୀଙ୍କ ସହାୟତାରେ ଗ୍ରାମବାସୀ ପୋଲର ଉଭୟ ପାର୍ଶ୍ୱ ରାସ୍ତାକୁ ବାଲିବସ୍ତା ମାଟି ବାଉଁଶ ସାହାଯ୍ୟରେ ତିଆରି କରିଛନ୍ତି। ସେପଟେ ଗ୍ରାମବାସୀମାନେ ଏହି ସମସ୍ୟା ଜନପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ପ୍ରଶାସନ ଏହି ଅଞ୍ଚଳକୁ ଅଣଦେଖା କରୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ନା, ଦୀର୍ଘ 25 ବର୍ଷ ହେଲା ଆମର ବ୍ରିଜ ହୋଇଛି, କିନ୍ତୁ ବ୍ରିଜ ପାଖ ସବୁ ଛିଡ଼ି ଯାଉଛି। ଆମେ ଯେକୌଣସି ବିଧାୟକକୁ ଆମେ କହୁଛୁ ବ୍ରିଜ ଆମର କାମ କରିଦିଅ, ନା ହଁ ଆମେ କାମ କରିବୁ, ତମେ ଆମକୁ ଆଗ ଭୋଟ ଦେଇସାର, ଆମେ ଆଜ୍ଞା ଭୋଟ ଦେଇଦେଉଛୁ। ଭୋଟ ଦେଇସାରିଲା ପରେ ତାଙ୍କର କିଛି ଆଉ ତତ୍ବିଧି କିଛି ନେଉନାହାନ୍ତି। ଆମେ ଗ୍ରାମବାସୀ ମିଶିକିରି ଆମେ ବ୍ରିଜ କାମଟି ଆମେ ମାଟି ପକାପକି କରି ଆମେ ବାଲି ଅଖା ବନ୍ଧ କରୁଛୁ। ଯାହାକୁ ତ ଯାହା ଯେଉଁ କଥା କହିଲା କ'ଣ ପ୍ରଶାସନ ଶୁଣୁନାହାନ୍ତି। ଆମେ ଗ୍ରାମବାସୀ ସମସ୍ତେ ଜଣେ ଲେଖା ଆମେ ଅଛୁ ଏଠି 60 ମେମ୍ବର, ସମସ୍ତେ ଡକା ବକା ହୋଇ ଆଜ୍ଞା ସେ ବ୍ରିଜ କାମଟାକୁ ଆମେ ପ୍ରତିବର୍ଷ ହେଲା ଆଜ୍ଞା ଏମିତି କରୁଛୁ। ଆଉ ଦୀର୍ଘ 25 ବର୍ଷ ହେଲେ ବ୍ରିଜ ନିର୍ମାଣ ହୋଇଛି, କିନ୍ତୁ ବ୍ରିଜ ନିର୍ମାଣର ଉଭୟ ପାର୍ଶ୍ୱରେ ଯେଉଁ ସଂଯୋଗୀକର ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇନି, ଯାହାଫଳରେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇ ଗାଁ ଲୋକ। ପ୍ରଶାସନର ଦୃଷ୍ଟି ଯେତେବେଳେ ଏହା ଉପରେ ନ ପଡ଼ିଲା, ଗାଁ ଲୋକର ଗାଁ ଯୁବକମାନେ ମିଶି ନିଜର ନିଜ ପ୍ରୟାସରେ ଗାଁ ରାସ୍ତାକୁ ଆଜି ନିର୍ମାଣ କରୁଛନ୍ତି। ପ୍ରଶାସନ ପାଖରେ ଦାବି ରହିଛି ଯଥାଶୀଘ୍ର ଏ ରାସ୍ତାକୁ ଧ୍ୟାନ ଦେଇ ନିର୍ମାଣ କଲେ ଲୋକମାନେ ଉପକୃତ ହେବେ। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ଡଟ୍ ଇନ୍।